ନମସ୍କାର ଦର୍ଶକ ବନ୍ଧୁ ପୁଣି ଆଉ ଗୋଟିଏ ସପ୍ତାହରେ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଗତ ସପ୍ତାହରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଅସମର୍ଥ ହୋଇଥିଲି ଆମ ଦେଶ ଆଉ ରାଜ୍ୟ କରୋନା ସହିତ ଲଢ଼େଇ କରୁଛି ସେ ସମୟରେ କାହାକୁ କେତେବେଳେ ଇଏ ମହାମାରୀର ପ୍ରଭାବରେ ଆସିବାକୁ ପଡ଼ିବ କିଏ ଜାଣିନି ମୋ ପରିବାରରେ କରୋନା କାରଣରୁ ମୁଁ ଗତ ସପ୍ତାହରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଅସମର୍ଥ ଥିଲି ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ ଦର୍ଶକ ବନ୍ଧୁ ଆମ ଦେଶ ଆମ ରାଜ୍ୟ କରୋନାର ପ୍ରଥମ ଲହର ଯେବେ ଆସିଥିଲା ଆମେ ତା ଉପରେ ବିଜୟ ଲାଭ କରିଥିଲେ ଏବେ ପୁଣି ଆମ ଅଞ୍ଚଳ ଆମ ରାଜ୍ୟ କରୋନାର ଦ୍ୱିତୀୟ ଲହର ସହିତ ଲଢ଼େଇ କରୁଛି ଏହି ସମୟରେ ଆମେ ଆମକୁ ଏମିତି ସଂଯମିତ କରି ରଖିବା ଏମିତି ନିୟମ କାନୁନକୁ ପାଳନ କରିବା ସରକାର ଯେଉଁ ଦିଶାନିର୍ଦ୍ଦେଶ ଦେଇଛନ୍ତି ସାମାଜିକ ଦୂରତ୍ୱ ହେଉ ମାସ୍କ ପିନ୍ଧିବା ହେଉ ହାତ ସାନିଟାଇଜ୍ କରିବା ହେଉ ଅନାବଶ୍ୟକ ସମୟରେ ମିଛରେ ବାହାରକୁ ନ ଯିବା ହେଉ ନିଜକୁ ନିଜ ଘର ଭିତରେ ଆବଦ୍ଧ କରି ରଖିବା ହେଉ ଇଏ ଯଦି ଆମେ ସମସ୍ତେ ନିଷ୍ଠାର ସହିତ ଶୃଙ୍ଖଳାର ସହିତ ପାଳନ କରିବା নিশ্চিত ভাবে আমি করোনা উপরে বিজয় লাভ করা করোনা যা হব যদি অল্প মাত্রার ঘরে রহি ভাল হব ডাক্তার মান পরামর্শ ঘরে কি ঔষধ খাই কি ভাল হব নহলে ডাক্তারখানা কু যাই ভাল হব যেতে কম লোকর মৃত্যু ঘটু সে সরকার ତଳ ପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ଆଉ ସମସ୍ତେ ଉଦ୍ୟମ କରୁଛନ୍ତି ଏହି ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ପରିସ୍ଥିତି ଆମ ଆଗରେ ଉପସ୍ଥିତ ହୋଇଛି ଦର୍ଶକ ବନ୍ଧୁ ଆପଣଙ୍କୁ କହିଲା ବେଳେ ମୋ ମନରେ ବି ଅନେକ ଦୁଃଖ ଅଛି ଆମେ ଯେଉଁମାନେ ଗଣମାଧ୍ୟମକୁ ପେସା କରିଛୁ ଲୋକଙ୍କ ପ୍ରସଙ୍ଗ ଉଠାଇବା ପାଇଁ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ଭିତରକୁ ଯାଇକି ଲୋକଙ୍କ କଥାକୁ ଗଣମାଧ୍ୟମ ଭାବରେ ପ୍ରକାଶିତ କରିବାର ପ୍ରତିଜ୍ଞା ନେଇଛୁ ସେମାନଙ୍କୁ ବି ଇଏ ଦୁଃଖଦ ସମୟରେ କରୋନାର ଭାର କରୋନାର ଆକ୍ରାନ୍ତ ହେବାର ସମ୍ଭାବନା ବି ଅଧିକା ରହୁଛି ଦର୍ଶକ ବନ୍ଧୁ ଏହି ସମୟରେ ମୋତେ ଓଡ଼ିଶାରେ ଅନେକ ସାମ୍ବାଦିକ ବନ୍ଧୁଙ୍କର ମୃତ୍ୟୁ ହେଲାଣି ସିଏ ସମ୍ବାଦର ଦେବେନ୍ଦ୍ର ସାମନ୍ତରାୟଙ୍କର ହେଉ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରୀତିମାନ ମହାପାତ୍ରଙ୍କର ହେଉ ବା କେବଳ ଗଞ୍ଜାମ ଜିଲ୍ଲାର ମାନେ ଶେରଗଡ଼ର କରୁଣାକର ସାହୁ ଛତ୍ରପୁରର ନରେଶ ବେହେରା କୁକୁଡ଼ାଖଣ୍ଡିର ଗୋବିନ୍ଦ ବେହେରା ଚିକିଟିର ମନୋଜ ସାହୁ ବାଲିପଦରର ରତ୍ନାକର ମହାରଣା ଝାରସୁଗୁଡ଼ାର ଅମଜାଦ ବାଦ୍ଶା ସୁବାସ ସାହାର ମାନସ ଜୟପୁରୀ ଅଦ୍ଵତ ବିଶ୍ୱାଳ ରାଉରକେଲାର ଜଣେ ସାମ୍ବାଦିକ ସଂଗଠକ ଏତିକି ଲୋକଙ୍କୁ ଗଣମାଧ୍ୟମରେ କାମ କରୁଥିବା ଲୋକମାନଙ୍କୁ ବି ଜୀବନ ହରାଇବାକୁ ପଡ଼ିଛି ଯେତେବେଳେ ଡାକ୍ତରଖାନାରେ ବାପା ମରିଯାଇଛି ଆଉ ପୁଅ ଅନୁରୋଧ କରୁଛି ব্যৱস্থা কৰি দিয়ন্তুকি মোৰ বাপা কুৰে শেষ দৰ্শন কৰি পাৰিবি ইয়ে এক ইমচনাল মুহূৰ্ত আম মানে তিয়াৰী কৰ আপোনাৰ খবৰ দেখাই অৰ্গছ এই ঘড়িচন্ধি মুহূৰ্তৰে কটিব କ'ଣ ରାଜ୍ୟର ତଳସ୍ତର ପର୍ଯ୍ୟନ୍ତ ଘଟୁଛି ଆମର ପ୍ରତିନିଧିମାନେ କୌଣସି ଜାଗାକୁ ନ ଯିବୁ ଏମିତି କଥା ନାହିଁ ଯାହା ଘଟୁଛି ଯାହା ସମସ୍ୟା ଅଛି ତାକୁ ପରଦାରେ ଉତାରିବା ପାଇଁ ରାସ୍ତାରେ ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି ଆମ ପିଲାମାନଙ୍କ ମଧ୍ୟରୁ ସାରା ରାଜ୍ୟରେ ଭୁବନେଶ୍ୱରରେ ଅନେକ ଲୋକ ଅନେକ ଆମର ସାଥୀ କରୋନାର ଆକ୍ରାନ୍ତ ହେଉଛନ୍ତି ଆଉ ଆକ୍ରାନ୍ତ ହେବା ପରେ ସମୟରେ ବି ସେମାନେ ବି କାମ କରିବାର ପ୍ରତିବଦ୍ଧତା ଦେଖାଉଛନ୍ତି ଟିକେ ଭଲ ହୋଇଯିବି ପୁଣି ଫିଲ୍ଡକୁ ବାହାରିବି ଇଏ ଗୋଟିଏ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ଆମେ ଅର୍ଗସ୍ରେ ସେ ଦାୟିତ୍ୱକୁ ଆହ୍ବାନକୁ ଆମେ ସ୍ୱୀକାର କରିଛୁ ଆଉ ଲୋକମାନଙ୍କ ସାଙ୍ଗରେ ଠିଆ ହେବାର ପ୍ରତିବଦ୍ଧତାର ସହିତ ଠିଆ ହେଇଛୁ ଫୋନରେ ଅଛନ୍ତି ସୁଧାଂଶୁ ବାବୁ ସୁଧାଂଶୁ ରାଣା ଭଦ୍ରକରୁ ଅଛନ୍ତି ସୁଧାଂଶୁ ବାବୁ କୁହନ୍ତୁ ରାସ୍ତା এমএটি প্রায় রাজার লক্ষ নির্ভর করতে দিন ব্যয় করতে আজকে জরাধীন অবস্থা হইযাই সে প্রশাসন কিছু ধ্যান দৌ না গোটে জায়গার গোটে পলে বাহড়ি রাস্তা বলে স্থান অস্তাটি এত জন অবস্থা হইযাই বর্তমান সময় করোনা যদি আস আছে সেটি আসবে

ଯେ ଯଦି ଆମେ ଏ ପ୍ରସଙ୍ଗକୁ ବିତର୍କିତ କରିବୁ ତା'ହେଲେ ପ୍ରଶାସନର ଆଉ ସରକାରର ଦୃଷ୍ଟି ପଡ଼ିବ ସୁଧାଂଶୁ ବାବୁ ଇଏ ଗଣମାଧ୍ୟମର ଦାୟିତ୍ୱ ସାଧାରଣ ଲୋକମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ସଠିକ୍ ଭାବରେ ବିତର୍କ କରିକି ସମାଜ ଆଗରେ ଉପସ୍ଥାପିତ କରିବା ଆପଣ ସେ ଅଞ୍ଚଳର ବାସିନ୍ଦା ସେ ଅଞ୍ଚଳର ବାସିନ୍ଦାମାନେ ଯେଉଁ ରାସ୍ତା ଦେଇକି ଯାଉଛନ୍ତି ତାର ଚିତ୍ର ଏବଂ କେଉଁ ପ୍ରଶାସନିକ ଅଧିକାରୀ ଜନପ୍ରତିନିଧି ସରକାର ଏମାନଙ୍କର କେଉଁ କେଉଁମାନଙ୍କର ଏଥିରେ ସଂଶ୍ଳିଷ୍ଟ ହେବାର ସମ୍ଭାବନା ରହିଛି ସମସ୍ତଙ୍କୁ ଏକାଠି କରିକି ସମସ୍ତଙ୍କ ମତକୁ ନେଇକି ପକ୍ଷ ବିପକ୍ଷକୁ ରଖିକି ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳର ସାଧାରଣ ଲୋକଙ୍କ ସମସ୍ୟାକୁ ଆପଣ ବ୍ୟକ୍ତିଗତ ଭାବରେ ଆସିକି ଆପଣଙ୍କ ନିଜର ବ୍ୟକ୍ତିଗତ ସ୍ୱାର୍ଥର ପ୍ରସଙ୍ଗ ଉଠାଉନାହାନ୍ତି ଇଏ ସାଧାରଣ ଲୋକଙ୍କର ବିକାଶ ସହିତ ଜଡ଼ିତ ରାସ୍ତା ସହିତ ଜୀବନ ଜୀବିକା ଜଡ଼ିତ ରାସ୍ତା ସହିତ ସ୍ୱାସ୍ଥ୍ୟ ଜଡ଼ିତ ରାସ୍ତା ସହିତ ଅର୍ଥନୀତି ବି ଜଡ଼ିତ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଅଞ୍ଚଳର ଯେଉଁ ରାସ୍ତାର କଥା କହୁଛନ୍ତି ଏ ରାସ୍ତା ସହିତ ପ୍ରାଚୀନ ଐତିହ୍ୟ ପର୍ଯ୍ୟଟନସ୍ଥଳୀର ସମ୍ପର୍କ କଥା କହୁଛନ୍ତି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ବଡ଼ କରିବୁ ଆଗାମୀ ଦିନରେ ବଡ଼ କରିକି ନିଶ୍ଚିତ ଭାବରେ ଉଠାଇବୁ ଅନୁଗୁଳରୁ ଅମିତ ଜେନା ଅମିତ ବାବୁ କୁହନ୍ତୁ ନମସ୍କାର ଅମିତ ବାବୁ ସାର୍ ଆମେ ମୁଁ ନକୁଳଚନ୍ଦ୍ର ସ୍ଵତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟ ବିଦ୍ୟାଳୟରୁ କହୁଥିଲି ଆଜ୍ଞା ଆମର ଏଠି ପିଲାଙ୍କୁ କାମ କରାଯାଉଛି ଆଉ ଖାଦ୍ୟ ପାନୀୟ ରେ ବି ବହୁତ ଅସନ୍ତୁଷ୍ଟ କରାଯାଉଛି ଦିବ୍ୟାଙ୍ଗ ପିଲାଙ୍କୁ ନେଇକି କାମ କରାଯାଉଛି ଆଉ ସବୁ କ୍ଷେତ୍ରରେ ସାର୍ ସବୁ କ୍ଷେତ୍ରରେ ଅନିୟମିତତା କରାଯାଉଛି অমিত বাবু আপনার আপনার লাইন রে থাক তার ভিডিও উঠা মোবাইল ফোন ভিডিও করু আমক পঠা যদি দিব্যাঙ্গ মানে গোটিয়ে জায়গার রাইব ঠিকসে দিয়া হোনি খাইব ব্যবস্থা তো হয়েছি সরকার তরফ যে ম্যানেজমেন্ট করুচন্তি যদি খাইব দেবে যদি খটেবে ইয়ে তো মানবাধিকার হত্যা করা যাচ্ছে আউ সেটি আগে স্যার আমি যেতো বলে অন্যায় কো বিরোধ করুছো আগে যেতো বলে অন্যায় কো বিরোধ করুছো সে বর্তমান আমো উপরে আক্রোস বনোত রকে কি আমো প্রতি বহুত অধিক হো যাওছে মানে কোন আক্রোস রখুচন্তি আপন কো উপরে জোটা কি আমো কো টিমে ঘন্টা ডিউটি করা যাওছি আউ এতি খরারে বি আমো কো গছমলে বসা যাওছি

ଯଦି ଆପଣଙ୍କ କଥା କହିଲା ପରେ କେଉଁ ପ୍ରଶାସନିକ ଅଧିକାରୀ ଶୁଣିନି ସେ ପ୍ରଶାସନିକ ଅଧିକାରକୁ କାଠଗଡ଼ାରେ ଠିଆ କରାଯିବ ଆପଣ ଆପଣଙ୍କ ପକ୍ଷକୁ ରଖନ୍ତୁ ମୁଁ ଆମର ପ୍ରତିନିଧିକୁ ପଠାଇବି ଆସନ୍ତାକାଲି ପଠାଇବି ଆପଣଙ୍କର ମାନବାଧିକାରର ଉଲଙ୍ଘନ ହୋଇପାରିବ ନାହିଁ ଆପଣ ଯଦି ଦିବ୍ୟାଙ୍ଗମାନେ ଗୋଟିଏ ଛାତ୍ରାବାସରେ ରହୁଛନ୍ତି

କାହା ପାଇଁ କେଉଁଟା ବଡ଼ ଖବର ହୋଇଥାଇପାରେ ଆମ ପାଇଁ ଆମ ଦିବ୍ୟାଙ୍ଗ ଭାଇମାନଙ୍କ ଉପରେ ଯିଏ ଅକଥନୀୟ ଅତ୍ୟାଚାର କରୁଛି ନିଶ୍ଚିତ ଭାବରେ ତାକୁ ସର୍ବସାଧାରଣରେ ତା'ର ମୁହଁକୁ ଦେଖେଇବା ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆପଣ ଅଭିଯୋଗ କରିବା ପରେ ବି ଆପଣଙ୍କ କଥା ଶୁଣୁନାହାନ୍ତି ସେମାନେ କିଏ ତାଙ୍କୁ ସ୍ପଷ୍ଟ କରାଇବା ଆଉ ଆପଣଙ୍କର ପ୍ରତିଟି ଅଭିଯୋଗ ଆଉ ଅଭିଯୋଗର ଉତ୍ତର ଆପଣଙ୍କର ଅଧିକାରୀମାନେ କ'ଣ ଦେଉଛନ୍ତି ସବୁକୁ ଆମେ ଏକାଠି କରିବୁ ଇଏ ପ୍ରସଙ୍ଗକୁ ଏ ସପ୍ତାହରେ ବଡ଼ ବିତର୍କ କରିକି ଉପସ୍ଥାପିତ କରିବୁ ଆପଣଙ୍କୁ ଗୋଟିଏ ଅନୁରୋଧ ଆପଣଙ୍କ ପାଖରେ ଯଦି ଆର କିଛି ଭିଡ଼ିଓ ଚିତ୍ର ଅଛି ଯଦି ଆର କିଛି ପ୍ରମାଣ ଅଛି କିଛି ଫଟୋ ଅଛି କିଛି ଅଡ଼ିଓ ଅଛି ଗାଳି ଦେବାର ତାକୁ ଆମକୁ ଦିଅନ୍ତୁ ଆମେ ପ୍ରସଙ୍ଗକୁ ବଡ଼ କରିବୁ ବିତର୍କିତ କରିବୁ ଆଉ ଯେଉଁମାନେ ଆପଣଙ୍କୁ ଅତ୍ୟାଚାରିତ କରୁଛନ୍ତି ସିଏ ଯିଏ ବି ହୋଇଥାଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଅଭିଯୋଗରେ କାନ ନାକକୁ ବନ୍ଦ କରିଦେଇଛନ୍ତି ସେମାନଙ୍କ ଆଖି ଆଗରେ ଇଏ ପ୍ରସଙ୍ଗକୁ ବଡ଼ କରିକି କାଠ ଗୋଡ଼ାକୁ ଟାଣିବାର ଦାୟିତ୍ୱ ଗଣମାଧ୍ୟମର ଆଉ ଆମେ ଅର୍ଗସ୍ରେ ସାଧାରଣ ଲୋକଙ୍କ ସାଙ୍ଗରେ ଠିଆ ହେବାର ପ୍ରତିବଦ୍ଧତା ସହିତ ଅଛୁ ଆମେ ସତ୍ୟର ସନ୍ଧାନରେ ଅଛୁ ଆଉ ଲୋକଙ୍କ ସାଥିରେ ଅଛୁ ଆପଣ ଏ ପ୍ରସଙ୍ଗ ଆମ ସ୍କ୍ରିନ୍ରେ ଆସି ଉଠାଇଲେ ଏ କଥା ସେମାନଙ୍କ ପାଖରେ ପହଞ୍ଚିଯିବ ସୁଧୁରୀ ବି ଯିବାର ସମ୍ଭାବନା ଅଛି ସୁଧୁରି ଗଲେ ବି ଆପଣଙ୍କ ପ୍ରସଙ୍ଗକୁ ଆସନ୍ତା ସପ୍ତାହରେ ବଡ଼ କରିକି ଉଠାଇବାର

আপোনাৰ বহুত গুৰুত্বপূৰ্ণ কথা কৈছে যে স্কুল ঘৰ হৈ পাৰ নে শুখিলা পঢ়ি ড্যাম হ'ল মানে চৰকাৰ পইচা অযথাৰে শ্ৰাদ্ধ হ'ল কামৰে আছো নে যোন কামৰে আচিব কথা সেই কাম হ'ন এই কথা ক'ম হা ছাৰি নিশ্চিতভাৱে জিতুবাবু আপোনাৰ বহুত গুৰুত্বপূৰ্ণ প্ৰসংগ উঠাই লোকৰ আৱশ্যকতা কণ গোটেই কথা কোৱা যায় যে দিল্লীৰে আমাৰ সংসদ অঁ ସଂସଦଠୁ ଆହୁରି ବଡ଼ ଜାଗା ହେଉଛି ଗ୍ରାମସଭା ଗାଁ ସଂସଦ ଗାଁ ଲୋକଙ୍କର କ'ଣ ଆବଶ୍ୟକତା ଅଛି ସେଇଟା ଆମର ବ୍ୟବସ୍ଥା ତିଆରି ହୋଇଛି ଲୋକମାନେ କହିବେ ଏଇଟା ପଞ୍ଚାୟତ ସ୍ତରରୁ ଯୋଜନା ତିଆରି ହେବ କିନ୍ତୁ ଲୋକସେବା ଭବନ ତ ନା ଲୋକସେବାର କିନ୍ତୁ ସେଠି ଯଦି অফিসর মানে বসিকি ভাববে দরকার আঙ্গল ভিতরে রাস্তা যাব যে লোক নীতি বোধে থ্টা পরিহাস ছয় যে পড়ে ড্যাম তেয়ারি হয়ে যাব তা মানে হোচি কেউ যোজনা লোক মানে আবশ্যকতা সেই যোজনার পয়সা খরচ হওয়া উচিত কিন্তু ସରକାର ଏଇଥିରେ ପଇସା ଖର୍ଚ୍ଚ କରୁଛନ୍ତି ଯେଉଁଥିରେ ଲୋକମାନେ ଲାଭବାନ ହେଉନାହାନ୍ତି ନିଶ୍ଚିତ ଭାବରେ ଆପଣ ପାଲହଡ଼ାର ଗୋଟିଏ ଗାଁର ନାଁ କହିଲେ କିଛି ପ୍ରସଙ୍ଗ ଉଠାଇଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କର ଏହି କଥାକୁ ବଡ଼ ଆକାରରେ ଆମେ ଆସନ୍ତା ସପ୍ତାହରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁ ପଇସା ସରକାର ଖର୍ଚ୍ଚ କରୁଛି ଇଏ ପଇସା ଏ ରାଜ୍ୟର ସାଧାରଣ ଗରିବ ଲୋକଙ୍କର ଝାଳବୁହା ଉପାର୍ଜନ ଆପଣ ଯେଉଁ ପଇସା ଟିକସ ଦେଉଛନ୍ତି ଯେଉଁ ଜିନିଷ କିଣୁଛନ୍ତି ତା ଉପରେ ସରକାର ଟିକସ ନେଉଛନ୍ତି ଆପଣ ଚାଉଳ କିଣନ୍ତୁ ଆପଣ ଡାଲି କିଣନ୍ତୁ ଆପଣ ସାବୁନ କିଣନ୍ତୁ ଆପଣ ପିଲାଙ୍କ ପାଇଁ ପାଠପଢ଼ାର ଉପକରଣ କିଣନ୍ତୁ ଆପଣ ଆପଣଙ୍କର ପୋଷାକ ପାଇଁ କପଡ଼ା କିଣନ୍ତୁ ସବୁ ଉପରେ ସରକାର ଗୋଟିଏ ଟିକସ ନେଉଛନ୍ତି ଆଉ ଇଏ ଟିକସ ପଇସାରେ ସରକାର ବିକାଶ କାମ କରିବା ପାଇଁ ସରକାରଙ୍କର ଦାୟିତ୍ୱ କିନ୍ତୁ ଆପଣ ତ ପାଲହଡ଼ାର ଗୋଟିଏ ଗାଁ କଥା କହିଲେ ମୁଁ ସମ୍ପୂର୍ଣ୍ଣ ଓଡ଼ିଶାର କଥା କହୁଛି ଓଡ଼ିଶାର ଗାଁର ଲୋକମାନେ ଯେଉଁ କଥା ଭାବୁଛନ୍ତି ତାଙ୍କର ବିକାଶ ପାଇଁ ଏଇଟା ହେବା ଦରକାର ତାକୁ ବିଚାରକୁ ଆମ ବ୍ୟବସ୍ଥା ନେବା ଅତ୍ୟନ୍ତ ଜରୁରୀ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ ଗାଁ ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ଏହି ପ୍ରସଙ୍ଗ ଉଠାଇକି ସଚେତନ କରିବା ପାଇଁ ଲୋକଙ୍କର ଅସୁବିଧା ଲୋକଙ୍କର ଦାବି ଲୋକଙ୍କର ମତ ଆଉ ବ୍ଲକ୍ ଠୁ ନେଇକି ଜିଲ୍ଲାର କଲେକ୍ଟର ଏବଂ ସଚିବାଳୟ ପର୍ଯ୍ୟନ୍ତ ଯେଉଁମାନେ ଯୋଜନା ତିଆରି କରୁଛନ୍ତି ତା'ର ସଂଯୋଗ କ'ଣ ରହିଛି ଆଉ ସଂଯୋଗ କ'ଣ ହେବା ଉଚିତ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ବଡ଼ କରିବୁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କହିଲେ ପଡ଼ିଆରେ ବି ଡ୍ୟାମ୍ ହୋଇଯିବ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସାଧାରଣ ଲୋକଙ୍କର କଥା ଆପଣ ଜଣେ ହୋଇପାରନ୍ତି କିନ୍ତୁ ଇଏ ବୋଧ ହୁଏ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଉପାନ୍ତ ଅଞ୍ଚଳରେ ରହୁଥିବା ସାଧାରଣ ଲୋକଙ୍କର ହୃଦୟର ଭାଷା ଆଉ ଆମେ ଅର୍ଗସରେ ଯେହେତୁ ସତ୍ୟର ସନ୍ଧାନରେ ଅଛୁ ଆଉ ଲୋକଙ୍କ ସାଙ୍ଗରେ ଠିଆ ହେବାର ପ୍ରତିବଦ୍ଧତା ସହିତ ଅଛୁ ଆପଣଙ୍କ ପ୍ରସଙ୍ଗ ଆମ ପାଇଁ ବଡ଼ ଖବର ହେବ କ'ଣ ସିଏମ୍ କହିଲେ ଚିଫ୍ ମିନିଷ୍ଟର କହିଲେ ସିଏ ତ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଦର୍ଶକ ବନ୍ଧୁ ଯାହା କମନ ମ୍ୟାନ୍ କହିଲେ ସିଏମ୍ ବି କମନ ମ୍ୟାନ୍ ବି ସିଏମ୍ ତାଙ୍କର କଥା ବି ଆମ ପାଇଁ ଲୋକସେବା ଭବନର ସିଏମ୍ଙ୍କ ଠାରୁ ଏ ଯେଉଁ କମନ ମ୍ୟାନ୍ର ଭାଷାକୁ କମନ ମ୍ୟାନ୍ର ସ୍ୱରକୁ ଆହୁରି ଗୁରୁତ୍ୱ ଦେବୁ ଗୋଟିଏ ଦିନ ଯେତିକି ସମୟ କ୍ଷମତାରେ ଥିବା ଲୋକମାନଙ୍କୁ ସମୟ ଟିଭିରେ ଦିଆଯାଉଛି ଆମେ ପ୍ରତିଶ୍ରୁତି ଦେଉଛୁ କମନ ମ୍ୟାନ୍ सिएम्र को ताठ अधिक समय दबु कारण दबि स्वरको चपेजाउ स्वरको जहाँ स्वर र प्रतिध्वनि अटकै दि बड जग्रे पहचु नै स्वर को शक्ति दबाई अर्गस्र सृष्टि है आमे प्रतिश्रुति दो ଆପଣଙ୍କର ପାଲହଡ଼ାର ସେଇ ଗାଁର ଖବର ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ସଚେତନତାର ବାର୍ତ୍ତା ଦେବୁ ବରଗଡ଼ରୁ ସାନନ୍ଦ ନାୟକ ଅଛନ୍ତି ସାନନ୍ଦ ବାବୁ କୁହନ୍ତୁ ନମସ୍କାର ସାନନ୍ଦ ବାବୁ ଆଜି ମୋର ଗୋଟେ ଅଭିଯୋଗ ଅଛି ସାର୍ ଉଣେଇଶହ

হলে সু নোটি জোৰ জবৰদস্তি ভাঙিব আছে তাকে আপোনাৰ গণমাধ্যমৰে বৰগড় জিলা প্ৰশাসন ওড়িশা চৰকাৰ কুকে তাই ব্যৱস্থা কলে ঠিক অৱস্থা সানন্দ বাবু আপোন আপোন কথা মোৰ শিৰ ধাৰ্য আপোনাৰ যাওঁ সূতা কলত বন্দ হৈ গল ସୂତା କଳରେ କାମ କରୁଥିବା ଲୋକମାନେ ଦୋକାନ ଦେଇକି ବସିଛନ୍ତି ଏବେ କରୋନା ସମୟ ଅଛି ତାଙ୍କୁ ଯଦି ଉଠେଇଦେବ ତାଙ୍କ ଜୀବନ ଜୀବିକାକୁ ମାରିଦେବ ତାଙ୍କ ପରିବାର ଚାଲିବ କେମିତି ଆପଣ ଏ ଅପେକ୍ଷାରେ ଆସିଛନ୍ତି ଯେ ଆମେ ଏ ପ୍ରସଙ୍ଗକୁ ଉଠେଇଲେ ହୁଏତ କିଛି ଦିନ ପାଇଁ ଯେଉଁ ଭାଇମାନେ ଦୋକାନ କରିକି ଘର ଚଲାଉଛନ୍ତି କିଛି ଦିନ ସେମାନେ ନିରାପଦ ହୋଇଯିବେ ସାନନ୍ଦ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ସୂତା କଳରୁ ଚାକିରି ଯିବା ଦୁର୍ବିଷ ଜୀବନକୁ ଲାଇନ୍ରେ ଆଣିବା ପାଇଁ ଦୋକାନ କରିକି କଷ୍ଟେ ମଷ୍ଟେ ଗୁଜୁରାଣ ଚଲେଇବା ଆଉ ଏବେ ସରକାର ଉଚ୍ଛେଦ କରିବା ଯୋଜନା କରିବା କରୋନା ସମୟରେ ଇଏ ପ୍ରସଙ୍ଗକୁ ଆମେ ବଡ଼ କରିକି ଉଠାଇବୁ ଆପଣ ବରଗଡ଼ରୁ କହୁଥିଲେ ଓଡ଼ିଶାର ବୁଣାକାରମାନଙ୍କର ଏନ୍ତୁଡ଼ିଶାଳ ଗୁଜୁରାଟରେ ସୁରଟରେ ସୂତା ମିଲ୍ ଅଛି ଲକ୍ଷ ଲକ୍ଷ ଓଡ଼ିଆ ଲୋକମାନେ ଯାଇ ସେଠି କାମ କରୁଛନ୍ତି ଯେତେବେଳେ କରୋନାର ପ୍ରଥମ ଷ୍ଟ୍ରେନ୍ ହେଲା ଜୀବନ ବଞ୍ଚେଇବା ପାଇଁ ପଳେଇ ଆସିଲେ ଓଡ଼ିଶାକୁ ଗଞ୍ଜାମ ଜିଲ୍ଲାକୁ আশা ওলা চৰকাৰ তাই ব্যৱস্থা তিয়াৰী কৰাৰ কৰি কাম কৰি বঞ্চি যে আও যাব পাৰিব নহয় চৰকাৰ কৰি থন্তে ক' স্কিল মেন পাৱাৰ ওড়াৰ অজৰাট যায়কি সুৰটৰ অৰ্থনীতিক বড় কৰিদ পাৰু ଦଶଲକ୍ଷ ଲୋକ ଓଡ଼ିଶାରୁ ଯାଇକି ସୁରତରେ କାମ କରୁଛନ୍ତି ତାଠୁ ଅଧିକା କାମ କରୁଥିବେ ସେମାନଙ୍କ ପାଇଁ କର୍ମ ଯୋଗାଡ଼ କରାଯାଇପାରିଲା ନାହିଁ ଆପଣଙ୍କର ସୂତା କଳ ବନ୍ଦ ହେଇଗଲା ଯିଏ କୁଶଳୀ କାରିଗର ସୂତା ତିଆରି ଛାଡ଼ିକି ଦୋକାନ କରିବା ପାଇଁ ପଡ଼ିଲା जो माने सरकार चलाउँछ जो माने प्रशासन पई पडिबो पर्व गोटिए राज्य को दीर्घ दुई दशन्धि अधिक काल स्थिर निरंकुश सरकार चलेबार एकचाटिया अधिकार मिले। बेले जदि ওড়িয়া লোক বাহার রাজ্য জান্তি কাম করি পেট পশিবা সূতা কল বন্ধ হয়ে যায় দোকান কু নোটি করোনা সময় উঠে দিয়ে যায় বিড়ম্বনা কিছু নহইপরে তাপ কেউটা বড় খবর হব মু না কিন্তু অর্গসাই সেই যে ভাই ছোটিয়া ছোটিয়া দোকান করেছেন তাঁক জীবনর কাহণী ଲୋକମାନଙ୍କ ପାଖରେ କରୋନାର ଦୁଃଖଦ ସମୟରେ ତାଙ୍କ ମୁଣ୍ଡ ଉପରେ ଆସୁଥିବା କଳା ବାଦଲକୁ ଉଠେଇବା ପାଇଁ ଯଦି ଆମର ଉଦ୍ୟମ ଟିକିଏ ଫଳପ୍ରଦ ହୁଏ ଲାଗିବ ଅର୍ଗସ ତିଆରିର ପ୍ରତିଷ୍ଠାର ଲକ୍ଷ୍ୟ ଟିକିଏ ଆଗକୁ ବଢ଼ିଲା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ବରଗଡ଼ର ସେହି ଭାଇମାନଙ୍କର କାହାଣୀକୁ ଆମେ ବଡ଼ କରିକି ଓଡ଼ିଆ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବୁ ତାର ସବୁ ପକ୍ଷକୁ ନେଇକି ଲୋକମାନଙ୍କ ସାମ୍ନାରେ ବିତର୍କ କରିବୁ କାରଣ ଗଣତନ୍ତ୍ରର ମାଲିକ ସାଧାରଣ ଲୋକମାନେ ଆପଣମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଆମ ଫୋରମ୍ରେ ଆସିକି ଏଇ ଅପେକ୍ଷାରେ ଉଠଉଛନ୍ତି ଅର୍ଗସ୍ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିବ ହୁଏତ ତା'ର ପ୍ରଭାବ ପଡ଼ିପାରେ ମୁଁ ଜାଣିନି ପ୍ରଭାବ ପଡ଼ିବ ବା ନ ପଡ଼ିବ ମୋତେ ଚିନ୍ତା ନାହିଁ ଅର୍ଗସ୍କୁ କେତେ ଲୋକ ଦେଖିଲେ ବା ନ ଦେଖିଲେ ଗୋଟିଏ କଥା ମୋର ଚିନ୍ତା ଅଛି ଆମେ ସାଧାରଣ ଲୋକଙ୍କୁ ଯୋଡ଼ୁଛୁ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛୁ ନା ନାହିଁ ମୋର ଦୃଢ଼ ବିଶ୍ୱାସ ଆପଣଙ୍କ ପାଇଁ ଲଢ଼େଇ କରିବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଆବଶ୍ୟକତା ଅଛି ଆମେ ସେଥିପାଇଁ ସମର୍ଥ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିବୁ ଆଶା କରିବୁ ଆପଣଙ୍କ ସମସ୍ୟା ସମାଧାନର ରାସ୍ତାକୁ ଯିବ

আজ্ঞা আজি আপোনালোক আৰ থৰ পা আপোনাক আছিল যে আজি মই দুই হাজাৰ চৌদ মা ফেব্ৰুৱাৰী মাছ অতাইছ তাৰিখ দিন মোৰ ভাইকি আজ্ঞা মৰ্ডৰ কৰি দিলে পুলিচ আজি এতিয়া নিষ্ক্ৰিয় যে পুলিচ আজি এফ আই আৰ না ৰা চিডিৰে না ৰা তাৰটা আজা যি মাৰি প্ৰশান্ত কিশোৰ ৰাউত নণ্ডা তাৰ আজ্ঞা চাৰ্জ চিট্ৰু কাটি ল'লা যিহেতু সেই প্ৰত জেনা শাসক দলৰ সৰপঞ্চ তাৰ ভাই হ'ব আজি শাসক দলৰ সৰপঞ্চ সেইপাই পুলিচ আজি মন্ত্রী তারপরে পুরা চেপা হয়ে গেল আজ্ঞা এবং পুলিশ পুরা ইনাকশন এবং তা আরে কলা নাই এবং সে যো চারি জন আট জন এফআইআর কল চার পুলিশ গিরফ কলা যো চারি জন আজ্ঞা মাস দশ দিন পরে বেল আসলে যৌন বেল আসলে সেদিন গোটা বিরাট শোভাযাত্রা আইলে আসিলা পরে আজ্ঞা মু ঘর পুরা পোড়ি কি দিলে সেই দিন তো আজ্ঞা ঘর ছাড়ি বাহে রি আজ্ঞা মু সাত বর্ষ হল আজ ন্যায় ন্যায় অপেক্ষায়ও নাই আজ্ঞা সেই মুহ আগে মো পড়ি এমতি কুজঙ্গর অমৃত দাস হুম আদিত্য দাস এবং পিহু এমি বহু কেস আমি বারটি পরলা অতাইশ তারিখ দিন কটকরে একাঠি হয়েছিল এবং আমি মুখ্যমন্ত্রীকে আপনার মাধ্যমে নদেতন করু যে আমি ায়ু এবং আমি এ বিষয়ে ভারত বিকাশ পরিষদর অধ্যক্ষ যে অনেক সুেদ্র পাগ্রাহী আমরা দিয়েছেন সে রাজ্যপাল এবং মুখ্যমন্ত্রীকে ভেটবে ଏବଂ ମୁଁ ଆପଣଙ୍କୁ ବି ନିବେଦନ କରୁଛି ଆପଣ ଆମେ କେମିତି ପାଇବୁ ଆପଣ ଟିକେ ଆମକୁ ସହଯୋଗ କରନ୍ତୁ ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ ଖାଲି ଆପଣଙ୍କ ଖବର ଆମେ ଦେଖେଇବୁନୁ ଆପଣଙ୍କର ଏଇ ଯେଉଁ ସଂଘର୍ଷ ନ୍ୟାୟ ପାଇଁ ଆମେ ସେଥିରେ ସାମିଲ ଅଛୁ ଆମକୁ ଯେଉଁ ପ୍ରସଙ୍ଗ ଲୋକ ସମସ୍ୟାରେ ଆସେ ଇଏ ଆମ ପାଇଁ ଖାଲି ଦିନକର ଖବରର ଖୋରାକ ନୁହେଁ ଲୋକଙ୍କୁ ନ୍ୟାୟ ମିଳୁ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆପଣଙ୍କ ଭାଇକୁ ହତ୍ୟା କରାଗଲା ଯେଉଁମାନେ ମୂଳ ଦୋଷୀ ତାଙ୍କୁ ନାଁ ହଟେଇ ଦିଆଗଲା ଯେଉଁମାନେ ଜେଲ୍ରେ ରହିଲେ ବେଲ୍ ଆସିବା ପରେ ତାଙ୍କର ଶୋଭାଯାତ୍ରା କରାଗଲା ଆପଣଙ୍କ ଘରକୁ ଜଳେଇ ଦିଆଗଲା ଆଉ ଇଏ ସବୁ ଆପଣ ଜଣେ ପାୱାରଫୁଲ୍ ମନ୍ତ୍ରୀର ନାଁ ରହୁଛନ୍ତି ଯେତେବେଳେ କ୍ଷମତା ହାତରେ ରହେ ଲୋକ ଭାବେ ମୁଁ ହେଉଛି ଯାହା ଚାହିଁବି ତାହା କରିପାରିବି ଗଣତନ୍ତ୍ରରେ ସାଧାରଣ ଲୋକ ହିସାବରେ ନ୍ୟାୟ ଆପଣମାନଙ୍କ ପାଖରେ ପହଞ୍ଚୁ ଇଏ ସରକାରଙ୍କର ମୂଳ ଦାୟିତ୍ୱ ଯଦି ସରକାର ତା ଦାୟିତ୍ୱରୁ ହଟୁଛନ୍ତି ଆପଣ କିନ୍ତୁ ସରକାର ଉପରୁ ଭରସା ହଟେଇ ନାହାନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ଦାବି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଆପଣ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଆପଣଙ୍କ ଦାବି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଆପଣ କଟକରେ ଯେଉଁ ବାରଟି ପରିବାର ଏକାଠି ହୋଇଥିଲେ ସେ ଖବରକୁ ଆମେ ଦେଖିଥିଲୁ ଦେଖାଇଥିଲୁ ଆଉ ସେ ଖବରକୁ ମୁଁ ତନ୍ନ ତନ୍ନ କରି ଦେଖିଥିଲି ପିଲା ହଜିଥିବା ମାଆ ଆଖିର ଦୁଃଖ କ'ଣ ମାଆ ଆଗରେ ପୁଅର ମୃତ୍ୟୁର ଦୁଃଖ କ'ଣ ଭାଇକୁ ହତ୍ୟା ପରେ ନ୍ୟାୟ ପାଇଁ ସଂଘର୍ଷର ଭାଇର କଷ୍ଟ କ'ଣ ସେଇ ବାରଟି ପରିବାରର ମତ ମନ୍ତବ୍ୟ ଭିତରୁ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ ଏ ପ୍ରସଙ୍ଗକୁ ବଡ଼ କରିଛୁ ଆଗାମୀ ଦିନରେ ଏହିସବୁ ପ୍ରସଙ୍ଗକୁ ଆହୁରି ବଡ଼ କରିବୁ ଆମକୁ ଜଣାଅଛି ଯେଉଁମାନେ ଏଭଳିଆ ହୀନ କାମରେ ସମ୍ପୃକ୍ତ ହୁଅନ୍ତି हाथेढ़ा करती धमकी दिं आम को चिंता ना आपण छाड़ी दूर रोच्च मत जना आपण को, को आम पूर्वर भी देखे प्रतिश्रुति आतीश्रुति ये प्रसंग को आम बारंबार उठे चल जेपर्यंत आपण निर्णायक मोड़ पर्यटन आसेनी ଆପଣ ଆମ ଫୋରମ୍ରେ ଆସିଲେ ଆପଣଙ୍କ ପ୍ରସଙ୍ଗକୁ ବାରମ୍ବାର ଉଠଉଛନ୍ତି ଆଉ ଗଣତନ୍ତ୍ରରେ ନିଜ କଥାକୁ ନିର୍ଭୀକତାର ସହିତ କହିବା ଇଏ ହେଉଛି ଆବଶ୍ୟକତା ଆପଣ ନିର୍ଭୀକତାର ସହିତ ଆପଣଙ୍କ ପ୍ରସଙ୍ଗକୁ ଉଠଉଛନ୍ତି ସେଥିପାଇଁ ବି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଭିଡ଼ିଓ କନଫରେନ୍ସିଂରେ ଅଂଶୁମାନ ବାବୁ ଅଛନ୍ତି ଅଂଶୁମାନ ବାବୁ କୁହନ୍ତୁ

मान मृत्यु भी ही रहला रे रहा भवानीपाटना मानस रोड रस रही कहीं टाउन बस जी गांधी चलना मान लोक गमनागम रुविधा हम टाउन आर्यावरण पेट्रोल पोच विभिन्न गाड़ी मटर द्वारा जाम रोच ସେଇଟା ମାନେ ବହୁତ ମାତ୍ରାରେ କମ ହେଇଯିବ ନିଶ୍ଚିତ ଭାବରେ ବୋଧେ ଜଣେ ଆଇନଜୀବୀ ଆପଣଙ୍କର ପଛର ନିଶ୍ଚିତ ଭାବରେ ଆପଣ ଲୋକମାନଙ୍କର ସମସ୍ୟାକୁ କଣ୍ଟାବାଞ୍ଜି ଅଞ୍ଚଳରେ କେସିଙ୍ଗା ଅଞ୍ଚଳର ଲୋକମାନଙ୍କର ଯୋଉ ସମସ୍ୟା ଅଛି ତାକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି ଗଣମାଧ୍ୟମର ଦାୟିତ୍ୱ ହଉଛି ଲୋକ ସମସ୍ୟାକୁ ଉଠେଇବା আৰু এইয কাৰ্যক্ৰমৰ উদ্দেশ্য হ'ল আমি যোন মানে গণমাধ্যমৰে কাম কৰোঁ হুত আম আখিৰু হটি যায় পাৰে লোকৰ প্ৰকৃত সমস্যা কণ এই উত্তৰদায়ী কাৰ্যক্ৰমৰ যোজনাৰ উদ্দেশ্য হ'লে এইয়াছাৰ কোণ অনো কোণৰ কেক যোন ভাবুচি ইয়ে প্ৰসংগ লোকলোচনক আচাৰ দৰকাৰ সি আছিকি সিধা চিধা মোৰ সৈতে কথা হৈ পাৰিব ଅଂଶୁମାନ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କେସିଙ୍ଗା ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଆପଣ ଉଠାଇଲେ ଆପଣଙ୍କର ଇଏ କଥାକୁ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସାମ୍ନାରେ ବଡ଼ କରିକି ଦେଖାଇବା ପାଇଁ ପ୍ରଚେଷ୍ଟା କରିବୁ ଆପଣଙ୍କ ମତ ମନ୍ତବ୍ୟ ନିଶ୍ଚିତ ଭାବରେ ନେବୁ ଆସନ୍ତା ସପ୍ତାହରେ କେସିଙ୍ଗାର ଏଇ ଯେଉଁ ଜ୍ୱଳନ୍ତ ସମସ୍ୟା ରହିଛି ସିଏ ଓଭରବ୍ରିଜ୍ର ସମସ୍ୟା ହେଉ

মন্ত্রী প্রশাস রাষ্ট্রপতি শিলান্যাস করলে তারপরে এবে সেটা প্রকৃত কাগজপত্র জনা পড়ুচি নয় একর পঞ্চাশ পুরা দশ একর হো না কিন্তু সে জমি পুরা স্পিড অ্যন্ত সেটি জমিবি চিহ্ন করে পুজ না চিহ্ন হচ্ছে সেটি কিছু ঘর শিক্ষানুষ্ঠান রয়েছে জঙ্গল বিভাগ জঙ্গল বিভাগ কুচি সে জমি আমার সে গ্রীন ট্রিবুনাল কু গলা সে কথা সে গুড়ে গাছ কাটাই পড়ব আজ পর্যন্ত এ যদি জেলা প্রশাসন জমি যদি নজেবে এটা ভারত সর্বোচ্চ নগরিক প্রতি এক অসম্মান বলে মনে ନିଶ୍ଚିତ ଭାବରେ ଆପଣ ଏକଦମ୍ ଯେଉଁ କଥା କହୁଛନ୍ତି ବହୁତ ସଠିକ୍ କଥା କହୁଛନ୍ତି ପାଇକ ବିଦ୍ରୋହ କେବଳ ଓଡ଼ିଶା ପାଇଁ ନୁହେଁ ଇଏ ହେଲା ବ୍ରିଟିଶ ବିରୋଧରେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଓଡ଼ିଆମାନେ ଓଡ଼ିଆର ବୀର ପାଇକମାନେ ଯେଉଁ ଲଢ଼େଇ ଲଢ଼ିଥିଲେ ଆଜି ସ୍ୱୀକୃତ ସିପାହୀ ବିଦ୍ରୋହ ପୂର୍ବରୁ ପାଇକ ବିଦ୍ରୋହ ହୋଇଥିଲା ତାର ନେତୃତ୍ୱ ଖୋର୍ଦ୍ଧାର ଯୋଦ୍ଧାମାନେ ନେଇଥିଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯୋଦ୍ଧାମାନେ ନେଇଥିଲେ ଇତିହାସ ପୃଷ୍ଠାରୁ ହଜିଯାଉଥିବା ଏହି ପ୍ରସଙ୍ଗ ଅରୁଣ ଜେଟ୍ଲୀ ତାଙ୍କ ବଜେଟ୍ରେ ପାଇକ ବିଦ୍ରୋହର ଦୁଇଶହ ବର୍ଷ ପାଳନ ପାଇଁ ଅର୍ଥ ବ୍ୟବସ୍ଥା କରିବା ସହିତ ଦେଶର ବିତର୍କର ଶୀର୍ଷକୁ ନେଇଥିଲେ ତକାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଇଏ ଦୁଇଶହ ବର୍ଷ ପାଳନର ଶୁଭ ଉଦ୍ଘାଟନ କରିଥିଲେ ଆଉ ପାଇକ ବିଦ୍ରୋହକୁ ବ୍ରିଟିଶମାନେ ତାଙ୍କ ବହିରେ ଲେଖିବେ ନାହିଁ କାରଣ ସେମାନେ ଆକ୍ରମଣକାରୀ ଥିଲେ ତାଙ୍କ ପରାଜୟର ଗାଥାକୁ ସେମାନେ କ'ଣ ଲେଖିବେ ପ୍ରଣବ ମୁଖାର୍ଜୀ କହିଥିଲେ ବ୍ରିଟିଶ ଦ୍ୱାରା ଲେଖାଯାଇଥିବା ଇତିହାସକୁ ଆମେ ମାନିଯିବା ଉଚିତ୍ ନୁହେଁ ଆକ୍ରମଣକାରୀ ଦ୍ୱାରା ଲେଖାଯାଇଥିବା ଇତିହାସ ଇତିହାସ ନୁହେଁ ଲୋକମାନଙ୍କ କଥା ଆଧାରରେ ପ୍ରମାଣ ଆଧାରରେ ଇତିହାସର ପୁନର୍ଲିଖନ ହେବା ଉଚିତ ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁ ଇଏ ଓଡ଼ିଆ ଅସ୍ମିତାର ପ୍ରତୀକ ଓଡ଼ିଶା ସରକାର କହିଥିଲେ ଜାଗା ଯୋଗାଇ ଦେବେ ବୋଲି ଶହେ ଏକର ମାଗିଥିଲେ ଦଶ ଏକର ମାଗଣାରେ ଦେଇଦେବୁ ବୋଲି ରାଷ୍ଟ୍ରପତିଙ୍କ ସାମ୍ନାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ କାହିଁକି ସେଇ ଦଶ ଏକର ଜାଗା ଦିଆଯାଇପାରୁନି ଯେଉଁ କାମ କରିବା ପାଇଁ ଭାରତୀୟ ତୈଳ ନିଗମର ଶହେ କୋଟି ଟଙ୍କା ବ୍ୟୟ ବରାଦ ହୋଇକି ଅଛି ପଇସା ଅଛି ବକ୍ସି ଜଗବନ୍ଧୁ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ କିଏ ମାଗଣାରେ ଜାଗା ଦେଇ ଦେଇ କିଏ ଗର୍ବ କରୁ କିଛି ଚିନ୍ତା ନାହିଁ କିନ୍ତୁ ଦଶ ଏକର ହେଉ ପଛେ ଦିଅନ୍ତୁ ତ କାମ ତ ହେଉ ଆଉ ଏମିତି ସ୍ମାରକୀ ନିର୍ମାଣ ହେଉ ପିଢ଼ି ପରେ ପିଢ଼ି ସାରା ଭାରତବର୍ଷ ପ୍ରେରଣା ନେଇପାରିବ ବକ୍ସିଙ୍କ ମୂର୍ତ୍ତିରୁ ଯଦି ଶିବାଜୀଙ୍କୁ ମହାରାଷ୍ଟ୍ର ଏତେ ବଡ଼ କରିଦେଇପାରିଲା ଶିବାଜୀଙ୍କ ସଂଘର୍ଷଠୁ ଜୟରାଜଗୁରୁଙ୍କର ବକ୍ସି ଜଗବନ୍ଧୁଙ୍କର ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ବଳିଦାନ କିଛି କମ୍ ନଥିଲା ସେମାନଙ୍କୁ ଏ ଜାତି ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇନି ଏବେ ସମ୍ମାନ ଦେବାର ଯେଉଁ ସୁଯୋଗ ତିଆରି ହୋଇଛି ଓଡ଼ିଆ ଜାତି ସେ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ ନିଶ୍ଚିତ ଭାବରେ ରାମବାବୁ ମୁଁ ଆପଣଙ୍କ ସହିତ ସହମତ ଆଉ ଅପେକ୍ଷା ରଖିବା ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବେ ଆଉ ଓଡ଼ିଆ ଜାତିର ବୀରତ୍ୱର ଗାଥାକୁ ଇତିହାସର ବୁକ୍ ଉପରେ ଲେଖିବା ପାଇଁ ଏହି ମାତ୍ରାରେ ସୁଯୋଗ ତିଆରି କରିବେ ଯାହା ପିଢ଼ି ପରେ ପିଢ଼ି ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ प्रेरणा जगैब ए आशा अपेक्षा ओडा सरकार निश्चित भाव मो भाजे लोकर ईश्वर गुरु अच्छा ईश्वर बाबू ईश्वर बाबू कहस्कार नमस्कार नमस्कार ईश्वर बाबू सर मते ଆପଣଙ୍କ ଏଇ ଅନଲାଇନ୍ ଡିବେଟରେ କହିବାର ନିଜ ଦାବି ଉଠାଇବାର ସୁଯୋଗ ଦେଇ ସାର୍ ମୁଁ ଆପଣଙ୍କର ଚିର କୃତଜ୍ଞ ସାର୍ ମୁଁ କଣ୍ଟ୍ରାକ୍ଚୁଆଲ ଟିଚର୍ ଆକ୍ସପିରିଏନ୍ସ ଆଗରୁ ଆମେ ଅଛୁ ବିଇ ଡ଼ି ପାସ୍ ଆଉଟ୍ ହୋଇ ମଧ୍ୟ ବିଇ ଡ଼ି ପାସ୍ ଆଉଟ୍ ହୋଇ ଓ ଏସ୍ ଟି ଓଟି ଇତ୍ୟାଦି ଯେତିକ ଗଭର୍ଣ୍ଣମେଣ୍ଟ ତାର ଇଲିଜିବିଲିଟି କ୍ରାଇଟେରିଆ କରିଛି

तो जो गुणवत्त जो शिक्षा हूँ पिला पार नहीं तथा तो राज्य सरकार को पास ट्रेंड है, और वेल ट्रेंड वेल अपरचुनिटी दि जाऊनि रो कर सैंस रुंतु अपरचुनिटी दौना आम रिसेंटली कोरोना पूर्व আমি মাননীয় শিক্ষা মন্ত্রী কু ভেটিল এবং আমি দাবি আছে তা আমি জি তা জনাইল ডিএসি কু যাই বিভিন্ন ফোরম কু আমি যাই নিজের দাবিপত্র উপস্থাপন করলে সুদ্ধা আজ যাকে লক্ষাধিক পোস্ট লক্ষাধিক হাজার সংখ্যার পোস্ট ফাঙ্কা খাই মধ্য সরকার তাপরে ধ্যান দেশ আমার স্কুল শিক্ষা ব্যবস্থা সবু অঞ্চল পর্যন্ত পৌঁছা দরকার আুণাৎমক শিক্ষা দিয়ে যাওয়া দরকার গুণাৎমক শিক্ষাপ্রাইটি জিনিসের আবশ্যকতা হেলা ভিত্তিভূমি ঘর রইব। আনুষঙ্গিক ব্যবস্থা রইব। রহব আনে ভাল টিচর রহবে পা অ সে অনুপাতরে শিক্ষক রহবেও গোটি কথা কুহা କେଉଁ ରାଜ୍ୟ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହୋଇପାରେ କିନ୍ତୁ ଓଡ଼ିଶାର ଯେଉଁ ମୂଳ ସମ୍ବଳ ମୂଳ ଷ୍ଟ୍ରେଙ୍ଗ କୁହାଯିବ ସେଇଟା ହେଉଛି ସାଧାରଣ ଓଡ଼ିଆ ଘରର ପିଲାର ମେଧାଶକ୍ତି ବୁଦ୍ଧି ଓଡ଼ିଆ ପିଲା ଓଡ଼ିଶା ଯଦି କ'ଣ ପାଇଁ ପରିଚିତ ହେବ ସେଇଟା ହେଲା ଆମ ପିଲାଙ୍କର ବୁଦ୍ଧି ଆମ ରାଜ୍ୟକୁ ବହୁତ ଆଗକୁ ନେବାର ସମ୍ଭାବନା ରଖୁଛି କିଏ ବ୍ୟବସାୟ କରିକି ପଇସା ଅଧିକା ରୋଜଗାର କରିପାରେ ଗୁଜୁରାଟ ମହାରାଷ୍ଟ୍ର କର୍ଣ୍ଣାଟକ କିନ୍ତୁ ଆମ ପିଲାମାନଙ୍କର ଓଡ଼ିଆ ପିଲାମାନଙ୍କର ବିଶେଷ ଭାବରେ ଓଡ଼ିଶାର ସରକାରୀ ସ୍କୁଲ୍ରୁ ପାସ୍ କରୁଥିବା ପିଲାମାନେ ଆଜି ଖାଲି ଆମ ରାଜ୍ୟ ନୁହଁ ଆମ ଦେଶ ଆଉ ବିଶ୍ୱରେ ଗୁଜୁରାଟ ମହାରାଷ୍ଟ୍ର କର୍ଣ୍ଣାଟକର ପିଲାମାନଙ୍କ ଠାରୁ ଭଲ କରୁଛନ୍ତି ମୁଁ ଏଇଟା ପ୍ରମାଣ ସହିତ କହିପାରିବି ଯଦି ଆମ ଓଡ଼ିଶାକୁ ଆଗେଇବା ପାଇଁ ପଡ଼ିବ ପ୍ରଥମେ ଆମର ଗରିବ ଓଡ଼ିଆ ଘରର ପିଲାକୁ ତାର ସ୍କୁଲରେ ଭଲ ଶିକ୍ଷକ ଦେଇକି ପାଠ ପଢ଼ାଇବା ପାଇଁ ପଡ଼ିବ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି ସ୍କୁଲରେ ଶିକ୍ଷକ ନାହାନ୍ତି ଶିକ୍ଷକ ଶିକ୍ଷାଦାନ ପାଇଁ ଅତ୍ୟନ୍ତ ଜରୁରୀ ଟିଚର୍ମାନଙ୍କର ଟ୍ରେନିଂ ହେବା ଦରକାର ପିଲାମାନଙ୍କୁ ଭଲ ପାଠ ପଢ଼େଇବା ଦରକାର ଆଉ ଭଲ ଟିଚର୍ ଭଲ ମଣିଷ ବି ତିଆରି କରିପାରିବ ମୋଟିଭେଟ୍ କରିପାରିବ ପିଲାଟା କା କଥା ଶୁଣୁ ନ ଶୁଣୁ ତା'ର ଶିକ୍ଷକର କଥାକୁ ସିଏ ଅଧିକା ଗୁରୁତ୍ୱ ଦେବ ତେଣୁ ଓଡ଼ିଶା ଭଳିଆ ରାଜ୍ୟ ପାଇଁ तर शिक्षक मनको सशक्त सबठु बड पदक्षेप अत्यंत जरुरी आपण जो प्रसंग उठेले म सहमत गणमाधम भावे आमर दायित्व आमर रे केमिति भाइब्रान्ट एजुकेसन हे पाने केिति पाठ पढे भल टीचर द्वारा मेधाशक्तिको नरिसै पारेको आउने विश्व दरबार रे ନିଜର ସଫଳତା ମାଧ୍ୟମରେ ଓଡ଼ିଶାକୁ ବି ପ୍ରତିଷ୍ଠିତ କରାଇପାରିବେ ସବୁ ଅବ୍ୟବସ୍ଥା ଭିତରେ ବି ପ୍ରତିଷ୍ଠିତ କରାଇଛନ୍ତି ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ କରିକି ଉଠାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କ ପାଖରେ ରଖୁଛି ଭିଡ଼ିଓ କନଫରେନ୍ସିରେ ବ୍ରଜମୋହନ ବେହେରା ଅଛନ୍ତି ବ୍ରଜବାବୁ କୁହନ୍ତୁ ଆଜ୍ଞା ନମସ୍କାର ନମସ୍କାର ବ୍ରଜବାବୁ अर्गज न्यूज आम मयूरभर बड़साई निर्वाचन मंडल विभिन्न भी रास्त दुरावस्था विषय अर्गज न्यूजर बहुत समय प्रसार होता है जहाँ फल आज तार प्रभाव भी आम अनुभव करता भल एज प्रभाव रास्ता मरामती है सेगजस न्यूज को बहुत बहुत धन्यवाद जेहेतु अर्गज न्यूज साधारण लोकर कथा को लेकिन प्रशासन पा पूरा पुंगान पुखन भाव पहुँचाचु से प्रशासन महल भी एक খু আমাৰ যোজনা তিয়াৰী আমি আপোনালোকে উদ্যম অৰ্গছ আমি আৰম্ভ কৰি ବ୍ରଜବାବୁ ଆମେ ଆରମ୍ଭ କଲାବେଳେ ଗୋଟିଏ କଥା ଆମ ମନରେ ସ୍ପଷ୍ଟ ଥିଲା ସମସ୍ତେ ତ ପାୱାରଫୁଲ୍ ଲୋକକୁ ଦେଖଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖଉଛନ୍ତି ମନ୍ତ୍ରୀକୁ ଦେଖାଉଛନ୍ତି ସେକ୍ରେଟେରୀକୁ ଦେଖଉଛନ୍ତି କଲେକ୍ଟରକୁ ଦେଖଉଛନ୍ତି ଇଏ ସବୁ ବ୍ୟବସ୍ଥା ତିଆରି ହୋଇଛି କ'ଣ ପାଇଁ ଇଏ ତିଆରି ହୋଇଛି ସାଧାରଣ ଲୋକଙ୍କ ପାଇଁ ଆଉ ଗଣମାଧ୍ୟମରୁ ସାଧାରଣ ଲୋକ ହଜିଯାଉଛି ଆଉ ଯେଉଁମାନେ ଶକ୍ତିଶାଳୀ ସିଏ ନେତା ଅଭିନେତା ଅପରାଧୀ ଆଉ ସରକାର ଓ ପ୍ରଶାସନ ଏଇମାନେ ଅଧିକା ଗୁରୁତ୍ୱ ପାଉଛନ୍ତି ଆମେ ଅର୍ଗସ ଆରମ୍ଭ କଲାବେଳେ ଆମର ସ୍ପଷ୍ଟତା ଥିଲା ଆମେ ସତ୍ୟର ସନ୍ଧାନରେ ରହିବୁ ଆଉ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବୁ ଆପଣ ବ୍ରଜମୋହନ ବାବୁ ଯେଉଁ କଥା କହିଲେ ଆପଣଙ୍କ ଅଞ୍ଚଳର ମୟୂରଭଞ୍ଜର ଆଦିବାସୀ ଅଞ୍ଚଳର ଲୋକମାନଙ୍କର ପ୍ରସଙ୍ଗକୁ ଆମ ପାଇଁ କେବଳ ପ୍ରସଙ୍ଗ ନୁହେଁ ଆମେ ଲୋକଙ୍କ ସାଙ୍ଗରେ ରହିବା ପାଇଁ আমার প্রতিবদ্ধতা আমার যে গ্রাউন্ডরে কাম করছেন সে আমি বুঝেছ আমি ব্যবস্থা টিয়ারি হয়েছি সাধারণ লোক মানুষ ডেমোক্রাশি ডেভেলপমেন্ট মুখ্যমন্ত্রী মন্ত্রী সচিব কলেক্টর এমানে অনেক সাধারণ লোক পাখে বিকাশ পৌঁছবা এবে আমি স্বাধীনতার অমৃত মহোৎসব পান করছু স্বতন্ত্র উৎকল প্রদেশ ছত্রিশ মশারি হল আউ পনেরো বর্ষ পরে শহে বর্ষ হব পঁচিশ বর্ষ পরে স্বাধীনতার শহে বর্ষ হব কিন্তু যে স্বপ্ন লোক পাখে বিকাশ লোক খুশি সুখরে স্বচ্ছন্দরে জীবন বিতেবে সেইটা আপন অঞ্চলের কী হয়ে ভুবনেশ্বরু ଦେଖିଲେ ହେବନି ଆପଣଙ୍କ ଗାଁରେ ଆପଣଙ୍କ ସାଙ୍ଗରେ ଠିଆ ହୋଇକି ଆପଣଙ୍କ ପ୍ରସଙ୍ଗକୁ ଛୋଟ ହେଲେ ବି ଛୋଟ ଅଞ୍ଚଳ ହେଲେ ବି ବଡ଼ କରିକି ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ଆମର ଦାୟିତ୍ୱ ମୋତେ ଆନ୍ତରିକ ଆତ୍ମିକ ଖୁସି ମିଳୁଛି ଆପଣ ଆମର ଏ ପ୍ରୟାସକୁ ପ୍ରଶଂସା କରୁଛନ୍ତି ଆଉ ଆମ ଉଦ୍ୟମରେ ପ୍ରଶାସନରେ ତତ୍ପରତା ତିଆରି ହେଉଛି ବୋଲି ଆପଣ କହୁଛନ୍ତି ମୁଁ ଜାଣିନି ଆମ ଯୋଗୁଁ ପ୍ରଶାସନରେ କେତେ ତତ୍ପରତା ହେଲା ସେଇ କଥା ତ ଆପଣ କହିପାରିବେ ଆରମ୍ଭ ଦିନରୁ ଗୋଟିଏ କଥା ଆମ ମନରେ ସ୍ପଷ୍ଟ ଥିଲା ଆମେ ବଡ଼ ହେବୁ ଏକ ନମ୍ବର ହେବୁ ବଡ଼ ମିଡ଼ିଆ ହେବୁ ବେଶୀ ଭିଅର ହେବେ ଇଏ ତ ସମସ୍ତଙ୍କର ଇଚ୍ଛା କିନ୍ତୁ ଆମର ଥିଲା ତା'ର ରାସ୍ତା ହେଉଛି ସାଧାରଣ ଗରିବ ଖଟିକିଆ ମେହେନତି ଅସୁବିଧାରେ ଥିବା ବଞ୍ଚିତ ନିଷ୍ପେଷିତର କଥା ଯେଉଁଟା ଗଣମାଧ୍ୟମର ବଡ଼ ଖବର ହେବା କଥା ଯେଉଁଟା ହେଉନାହିଁ ତାକୁ ବଡ଼ ଖବର କରିବା ଆଉ ଦେଖିବା ଲୋକ ଆମକୁ ଦେଖିବାକୁ ଆସୁଛନ୍ତି ନା ଆସୁନାହାନ୍ତି ମୋର ଖୁସି ଅଛି ଯଦି ଆପଣ ଆମକୁ ସାର୍ଟିଫିକେଟ୍ ଦେଉଛନ୍ତି ମୟୂରଭଞ୍ଜରୁ ବସିକି ଆମର ମାନସିକ ଶାନ୍ତି ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ବାହାରିଥିଲୁ ବୋଧହୁଏ ଆମେ ତାକୁ କିଞ୍ଚିତ ମାତ୍ରାରେ କରିବା ପାଇଁ ସଫଳ ହେଉଛୁ ମୋର ସହଯୋଗୀ ନୀଳିମାଙ୍କ ପାଖକୁ ଯିବା ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଯାହା ମନ୍ତବ୍ୟ ଦେଇଛନ୍ତି ନୀଳିମା ଆମକୁ ତାକୁ ଅବଗତ କରାଇବେ निश्चित भावना अर्गस लोक साथी रहि सत्य र सन्धान र एक बहुत ट्विट, आ, रह, को को आ, दर्शक ट्विट क्षम गरी आमु फेसबुक रो कमेन्ट माध्यम सूचना आज किटा म पन्टसको हलइट गर्छु नोटडाउन गरिरहि मनस कुम षडङ्गी भोलि जन दर्शक रे बारम्बार दुई तिनटी कमेन्ट र अर्गोस आउ प्रसारण कथा जो कथा প্ৰশ্ন কৰি <laughs> ঠিক আছে দুই চার জন দর্শক রয়েছেন যে কি মনোরঞ্জন বেহে সে প্রশংসা করছেন কি অর্গসর কার্যক্রম কুনে কিন্তু আউ দু দর্শক রয়েছেন যে মুাস করে সে না চি শ্রীকান্ত কুমার বেহে সে বারম্বার গোটে কথা কিন্তু কি তুমি কাহ সপোর্ট করছো আমি জাগু এবং আউ জন কি বাস্তবের দলালি ছাড় সত্য দেখাও কুমার পণ্ডা এ দুই জন দর্শক এমি কিন্তু এবং আউ জন দর্শক পচারছেন কি টিভি ତେଣୁ ମୋଟାମୋଟି ଚ୍ୟାନେଲ ତ ଆମେ ଆସୁଛେ ସାର୍ ଆପଣ ସେ କଥା କହିଲେ ସମସ୍ତେ ଶୁଣିଲେ କିନ୍ତୁ ଏଇ ଯେଉଁ ଦଲାଲି କାହାକୁ ଆମେ ସପୋର୍ଟ କରୁଛେ ଏବଂ ଆଗ ଭଳି ଆମେ ନ୍ୟୁଜ୍ ପ୍ରସାରଣ କରନି ଏ ସମ୍ପର୍କରେ ଆପଣ କ'ଣ ରଖିବେ ମତ ଦେଖନ୍ତୁ ନିଶ୍ଚିତ ଭାବରେ ମିଳିବା ଆମ ଦର୍ଶକମାନେ ଯାହାବି ଆମକୁ କହିବେ ଆମେ ତାକୁ ଗୁରୁତ୍ୱର ସହିତ ନେବୁ ଯଦି ଆମର ଦର୍ଶକ କହୁଛି ଅର୍ଗସ ପୂର୍ବ ଭଳିଆ ଗାଁର ସମସ୍ୟାକୁ ଯେମିତି ଦେଖଉଥିଲା ସେମିତି ଦେଖାଉନି ନିଶ୍ଚିତ ଭାବରେ ମିଳିବା ଆମ ସମସ୍ତଙ୍କ ପାଇଁ ସମୀକ୍ଷା କରିବାର ବିଷୟ ମୁଁ ଅର୍ଗସ୍ର ସମ୍ପାଦକ ଭାବରେ ପ୍ରତି ସପ୍ତାହରେ ଘଣ୍ଟେ ଏଇଥିପାଇଁ ଲୋକମାନଙ୍କ ସାମ୍ନାରେ ଆସୁଛି ଲୋକମାନଙ୍କର ପୁରା ଅଧିକାର ଅଛି ଆମକୁ ପ୍ରଶଂସା କରିବା ନହେଲେ ସମାଲୋଚନା କରିବା ନହେଲେ ଅପେକ୍ଷା ରଖିବା ଯଦି ଆମଠୁ ଓଡ଼ିଶାର ଦର୍ଶକ ଯିଏ ଅପେକ୍ଷା ରଖୁଥିଲା ଟିକିଏ ଦୁଃଖ କରୁଛି ଯେ ଗାଁ ଗହଳିର ଖବରକୁ ସେତିକି ଦେଖାଉନି ମୁଁ ପ୍ରତିଶ୍ରୁତି ଦେଉଛି ନୀଳିବା ଆମେ ସମସ୍ତେ ବସିକି ତା'ର ରିଭ୍ୟୁ କରିବା ହୁଏତ ଆମେ କେଉଁଠି କମ୍ ହୋଇଯାଇଛେ କି ନିଶ୍ଚିତ ଭାବରେ ଆମର ପ୍ରାଥମିକତା ତୃଣମୂଳ ସ୍ତରର ସାଧାରଣ ଲୋକର କଥାକୁ ବଡ଼ କରିବା ଯଦି ଆମେ ସେଥିରୁ ଟିକେ କେଉଁଠି ପଛେଇ ଯାଉଛେ ନିଶ୍ଚିତ ଭାବରେ ତାକୁ ଆମେ ଠିକ୍ କରିବା ଦ୍ୱିତୀୟ କଥା ହେଲା ଆମେ କାହାକୁ ସମର୍ଥନ କରୁଛୁ ଜାଣିଛୁ କାହାର ଦଲାଲିକରଣ ଆମେ ମୁଁ ସ୍ପଷ୍ଟ ରୂପରେ ନୀଳିମା କହିବା ପାଇଁ ଚାହୁଁଛି ମୋର ଜୀବନର ପ୍ରତିବଦ୍ଧତା ଲୋକଙ୍କ ସମସ୍ୟାରେ ଲୋକଙ୍କ ସାଙ୍ଗରେ ଠିଆ ହେବା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଜୀବନର ଆରମ୍ଭ ସାମ୍ବାଦିକତାରୁ ଆଉ ଜୀବନର ଶେଷ ସାମ୍ବାଦିକତାରେ ହେବ ବାଟ ହୁଡ଼ିବାର ନାହିଁ ଓଡ଼ିଶାର ଗଣମାଧ୍ୟମରେ କିଏ କ'ଣ କରୁଛି କ'ଣ ନ କରୁଛି ତାର ତର୍ଜମା କରିବା ପାଇଁ ଆମେ ବସିନୁ କିନ୍ତୁ ଆମର ପକ୍ଷ ରଖିବା ପାଇଁ ବସିଛୁ ଯଦି କିଏ କହୁଛି ଦଲାଲି କରୁଛୁ ବୋଲି ମୁଁ ସ୍ପଷ୍ଟତାର ସହିତ କହିବା ପାଇଁ ଚାହୁଁଛି ଓଡ଼ିଶାର ସାଧାରଣ ଗରିବ ଲୋକଙ୍କର କଥାକୁ ଉଠାଇଲେ ଯଦି କିଏ ଆମକୁ ଦଲାଲି କୁହେ ତା ମାନେ ହେଉଛି ଆମେ ଯା ବିରୁଦ୍ଧରେ ଆମର ଷ୍ଟୋରି ଯାଉଛି ପ୍ରସଙ୍ଗ ଯାଉଛି ହୁଏ ତ ତାକୁ କଷ୍ଟ ଲାଗୁଥାଇପାରେ ଯଦି ମୟୂରଭଞ୍ଜର ଉପାନ୍ତ ଅଞ୍ଚଳର ଲୋକ ଖୁସି ବ୍ୟକ୍ତ କରୁଛି ଆମକୁ ଆତ୍ମସନ୍ତୋଷ ଦେଉଛି ଯଦି ଆମକୁ କିଏ ଦଲାଲ କହୁଛି ମୁଁ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିକି କହୁଛି ଓଡ଼ିଶାର ଉପାନ୍ତ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଲୋକଙ୍କ ଦୁଃଖକୁ ଲୋକଙ୍କର ଅସରନ୍ତି ଅସୁମାରୀ ବେଦନାକୁ ଦେଖେଇବାରେ ଆମେ କେଉଁଠି ଅବହେଳା କରିବୁ ନାହିଁ ଯେତେବେଳେ ଆମେ ପ୍ରସଙ୍ଗ ଉଠାଇବୁ ହୁଏତ କିଛି ଲୋକଙ୍କୁ କଷ୍ଟ ଲାଗିବ ସେଥିପାଇଁ ଆମର ଚିନ୍ତା ନାହିଁ କାରଣ ଅର୍ଗସ ସବୁବେଳେ ସତ୍ୟର ସନ୍ଧାନରେ ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଆମେ ଲୋକଙ୍କ ପାଇଁ ସବୁ ଲାଞ୍ଚନା ସହିବା ପାଇଁ ବି ପ୍ରସ୍ତୁତ ଅଛୁ ଆମକୁ କିଏ ଗାଳି କରୁ ମନ୍ଦ କରୁ ଆମକୁ ଦଲାଲ କହୁ କିନ୍ତୁ ମୁଁ ଆତ୍ମସମୀକ୍ଷା କରିକି ଛାତି ଉପରେ ହାତ ରଖିକି ନିର୍ଭୀକତାର ସହିତ କହୁଛି ଅର୍ଗସ ଆଉ ମୁଁ ମୋ ସାଙ୍ଗରେ କାମ କରୁଥିବା ଅର୍ଗସ୍ର ଲୋକମାନେ ଓଡ଼ିଆ ଲୋକଙ୍କ ସହିତ କଟିବଦ୍ଧ ହୋଇକି ଠିଆ ହୋଇଛୁ ଲୋକଙ୍କ ସମସ୍ୟାକୁ ଉଠାଇବୁ ଆଉ ଯେଉଁମାନେ କ୍ଷମତାଶାଳୀ ସେମାନଙ୍କୁ ଆମ କାମର କଷ୍ଟ ହେବ ସାଧାରଣ ଲୋକଙ୍କୁ ଆନନ୍ଦ ମିଳିବ ମୋତେ ଚିନ୍ତା ନାହିଁ ଯାହାକୁ କଷ୍ଟ ହେଲା ଆମକୁ ଗାଳି ଦେଲା କିନ୍ତୁ ଲୋକଙ୍କ ପାଇଁ ଲଢ଼େଇରୁ ଆମେ କେବେ ପଥଚ୍ୟୁତ ହେବୁନାହିଁ ଇଏ ପ୍ରତିଶ୍ରୁତି ମୁଁ ରଖୁଛି କରୋନାର ଇଏ ଖରାପ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆପଣ ମାସ୍କ ପିନ୍ଧନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଯଥାସମ୍ଭବ ଘରେ ରହନ୍ତୁ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରନ୍ତୁ ନିହାତି ଦରକାର ନହେଲେ ଡାକ୍ତରଖାନା ଯାଆନ୍ତୁ ନାହିଁ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସିଦ୍ଧ ବଳଦେବଜୀଉଙ୍କର ଆଶୀର୍ବାଦ ଆମ ଉପରେ ଅଛି ନିଶ୍ଚିତ ଭାବରେ ଓଡ଼ିଶା ଇଏ ସଙ୍କଟରୁ ପୁଣି ଥରେ ବାହାରିବ ସାରା ଦେଶ ବାହାରିବ ଏ ଅପେକ୍ଷା ରଖିକି ମୁଁ ଆଜି ବିଦାୟ ନେଉଛି ଦର୍ଶକ ବନ୍ଧୁ ସମୟ ଶେଷ ହେଇଛି ପୁଣି ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ଦେଖାହେବା ଆଉ ଖୁବ୍ ଶୀଘ୍ର ଆମେ ଆପଣଙ୍କ ଟିଭିରେ ଆସିବୁ ଖୁବ୍ ଶୀଘ୍ର ଆମେ ତାର ତାରିଖ ଘୋଷଣା କରିବୁ ସେ ପ୍ରତିଶ୍ରୁତି ସହିତ ଆଜି ମୋତେ ବିଦାୟ ଦିଅନ୍ତୁ ନମସ୍କାର